ଆଜି ଯଦି ମୋ ଝିଅର ଗୋଟେ ବଡ଼ ସ୍ୱପ୍ନ ନେଇ ଗାଁ ଗହଳିରୁ ଯାଇ ଗୋଟେ ବଡ଼ କଲେଜରେ ପଢ଼ିବା, ଆଶା ରଖି ବଡ଼ ମଣିଷ ହବା, କଲେକ୍ଟର ହବା, କ'ଣ ଗୋଟେ ମାନେ ତାର ସେଇଟା ଭୁଲ ଥିଲା କି? ଯଦି ଆମେ ଗାଁ ଗହଳିର ବାପ ମା ନେଇ ପିଲାଙ୍କୁ ଉଚ୍ଚ ଆଶା ନେଇ ଦେଇକି ବଡ଼ କଲେଜରେ ପଢ଼େଇଲୁ, ତ ସେଥିପାଇଁ ସେଠି ଆମ ପିଲାର ଜୀବନ ସୁରକ୍ଷିତ ଆଜ୍ଞା ରହିପାରିଲାନି। ବର୍ତ୍ତମାନ କୁହାହଉଥିଲା ମୋ ପିଲା ସୁଇସାଇଡ଼ କରିଛି, ବର୍ତ୍ତମାନ ଯଦି ବା ସୁଇସାଇଡ଼ କରୁଛି ମୁଁ କହୁଛନ୍ତି, ତାହେଲେ ସୁଇସାଇଡ଼ ପାଇଁ କରିଛି ତାର କ'ଣ ଗୋଟେ କେସ୍ଟା କ୍ଲିନ୍ କରି କ୍ଲୋଜ୍ କରିପାରୁନାହାନ୍ତି? ମୋତେ କହୁଛନ୍ତି ପିଲା କରିଛନ୍ତି, ତା କେସ୍ କ୍ଲୋଜ୍ କାହିଁ କରୁନାହାନ୍ତି, କାହିଁ କରୁଛି ତଦନ୍ତ କର। କିନ୍ତୁ ବର୍ତ୍ତମାନ ଯେତିକି ମୁଁ ଜାଣିଲି, ମୋ ଝିଅର ମୋବାଇଲ ଆମକୁ ଦେଉନାହାନ୍ତି, ଦେଇନାହାନ୍ତି ନା। ତେଣୁ ମୁଁ ଏଥିରେ ସ୍ପଷ୍ଟ ଜାଣିପାରୁଛି ମୋ ଝିଅକୁ ଗୋଟେ ଜାଣିଶୁଣି ମର୍ଡର କରାଯାଇଛି। ଆଉ ସେ ଯେଉଁ ମର୍ଡର କରିଛନ୍ତି, ଯେଉଁ ସେ ଲେଖିଛି ତିନି ଜଣ ସିନିୟର ପିଲା, ଦେଖନ୍ତୁ ଗୋଟେ ଏବେ ଯେଉଁ ଗୋଟେ ରିସେଣ୍ଟଲି ବ୍ରହ୍ମପୁର ଘଟଣା ଘଟିଲା, ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଗଲା, କାହାକୁ ସସ୍ପେଣ୍ଡ କରାଗଲା, ଏ ଯେଉଁ ଘଟଣା ହେଇଗଲା, ମୋ ଝିଅ ପୁରା ଲେଖିଦେଇଛି ତିନି ଜଣ ସିନିୟର ପିଲା। ଏ ସିନିୟର ପିଲାମାନଙ୍କୁ ତଦନ୍ତ କରାଯାଇଛି, ତଦନ୍ତ ଭିତରକୁ ଅଣାଯାଇଛି, ଯେଉଁ ପୋଲିସ କହୁଛନ୍ତି ଆମେ ତଦନ୍ତରେ ଆଗେଇଛୁ। ଆଚ୍ଛା ଆଗେଇଲେ କେଉଁଠି କହିଲେ, ଯେଉଁ କଲେଜର ପ୍ରିନ୍ସିପାଲ, ୱାର୍ଡେନ୍ ଏଇସବୁ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ଆମେ ଆମେ ତାଙ୍କୁ ମୋ ମତରେ ସେମାନେ ହେଉଛନ୍ତି ମୋର ଯେଉଁ ଅପରାଧୀ ନା, ଅପରାଧୀକି ରଖି କ'ଣ ତଦନ୍ତ କରାଯାଏ କି? ଆଚ୍ଛା ସେମାନେ ଯେମିତି ଆମେ ଦେଖିଲୁ, ମୁଁ ନ୍ୟୁଜରେ ଦେଖିଲି ବ୍ରହ୍ମପୁରରେ ସବୁ ତଦନ୍ତ ଭିତରେ ତାଙ୍କ ଗାର୍ଡିଆନ ମାନଙ୍କୁ ଡକାଯାଇଛି, ସବୁ ପୁରା ପବ୍ଲିକ ସିଟି ହେଇକି ଦେଉଛି, ସେଭଳିଆ ତଦନ୍ତରେ କାହିଁ ହେଇନି? ସେ ତଦନ୍ତ କଲାବେଳେ ପିଲାଙ୍କୁ ପଚାରେ ମୋତେ ତ କାହିଁ ଡାକି ନାହାନ୍ତି, ଥରେ ବି କେହି ଡାକି ନାହାନ୍ତି, ପୋଲିସ ଡାକି ନାହାନ୍ତି କି କଲେଜ ନେଇ ନାହାନ୍ତି, ହଁ ନେଇଗଲେ କିନ୍ତୁ ଡାକିନି, କାହିଁକି ଡାକିଲାନି? ସେଠି ସେଇ ନିୟମ ଲାଗୁ ହୋଇଛି, ସେଠି ଯଦି ସେଇ ନିୟମ ଲାଗୁ ହେଲା, ଏଠି କାହିଁକି ଲାଗି ହେଲାନି? ମୋତେ କାହିଁକି ତଦନ୍ତ ପରିସର ଭିତରକୁ ପିଲାମାନଙ୍କୁ ତଦନ୍ତ କଲାବେଳେ ଡକାଗଲାନି କି? ସେଇଟା ମୋତେ ନ ଡକା କାହିଁ, ମାନେ ପୁରା ସାରା ଓଡ଼ିଶାକୁ ସେଠି ଯେମିତି ଦେଖିଲେ ଓଡ଼ିଶା ସାରା ଅଛି, ସେ କାହିଁକି ଦେଖେଇଲେନି? ତାପରେ ଏଠୁ ନିଶ୍ଚିତ ଜଣାପଡ଼ୁଛି ମୋ ଝିଅକୁ ମରାଯାଇଛି। ଆଜ୍ଞା ଗୋଟେ ଜିନିଷ କହିବି, ଯେଉଁଦିନ ମୋତେ ପୋଲିସ ଡିପାର୍ଟମେଣ୍ଟ ନେଇକି ତାଙ୍କ ଅଫିସ କି ଯାଇଥିଲା, ଆମେ ପ୍ରିନ୍ସିପାଲ ତାଙ୍କ ଷ୍ଟାଫ ବସିଥିଲୁ, ସେଠି ତାଙ୍କର ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଗୋଟେ ଲେକ୍ଚର ଆସିଥିଲା, ମୋତେ ଦେଖେଇଲା ତାର ଯେଉଁ ଆଟେଣ୍ଡାନ୍ସ, ଏ ପିଲାଟି ଆଜ୍ଞା ଦେଖନ୍ତୁ କେବେ ଆସିଲା ଦିନଠୁ ସେ କୌଣସି ଦିନ ତାର କ୍ଲାସ୍ ମିସ୍ କରିନି, କିନ୍ତୁ ଦୀର୍ଘ ଯେତେବେଳେ ସେ 19 ତାରିଖ ରଜରେ ଗଲା, 19 ତାରିଖରୁ ତାର କ୍ଲାସ୍ ଆରମ୍ଭ ହେଇଛି 20 ତାରିଖରେ, 20 ତାରିଖରୁ ସେଦିନ ସିଏ କଲେଜ ତା ଯେଉଁ ହିଷ୍ଟ୍ରି ଡିପାର୍ଟମେଣ୍ଟକୁ ଯାଇନି କାହିଁକି? ସେ ଦେଖେଇଲେ ମୋତେ 20 ଦିନ, ସେ ଲେକ୍ଚର ଜଣ କହିଲେ ଆଜ୍ଞା ଦେଖନ୍ତୁ ମୋତେ ଦୁଃଖ ଲାଗୁଛି, ସମସ୍ତେ ଥିଲେ, ପୋଲିସ ବି ଥିଲେ, ଦୁଃଖ ଲାଗୁଛି ଯେ ପିଲା କାହିଁକି ଏଭଳିଆ ଘଟଣା କରେଇଲା, ମାନେ ସିଏ କିଛି ତ ହେଇନି, ସେ ଜାଣି କାରଣ ଗୋଟେ ସେ ଗାଁରୁ ଆସିଥିବା ଗୋଟିଏ ଓଡ଼ିଆ ମିଡ଼ିୟମ ପିଲା ଭୁବନେଶ୍ୱର ସହରରେ ତା ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଯେତେଟା ପରୀକ୍ଷା ହେଇଛି ସବୁଥିରେ ସେ ଫାଷ୍ଟ ହେଇଛି, ସେକେଣ୍ଡ ବି ହେଇନି, ସବୁଠି ଫାଷ୍ଟ। ସେମାନେ ସେଠି ସେ ହିଷ୍ଟ୍ରି ଲେକ୍ଚର ଜଣକ ସେ ବହୁତ ଦୁଃଖ ପ୍ରକାଶ କଲେ, କାହିଁକି ଏଭଳିଆ ପିଲା, ବହୁତ ଭଲ ପିଲାଟା ଥିଲା, କାହିଁକି ସେ ଗଲାନି? ଯଦି ମୋ ଝିଅ ଦୀର୍ଘ 10 ଦିନ ଗୋଟେ କ୍ଲାସ୍ ମିସ୍ କରେନି, ତାଙ୍କ କହିବା ଅନୁଯାୟୀ 20 ତାରିଖରୁ 10 ଦିନ କ୍ଲାସ୍ ଗଲାନି, ସେଇଟା କାହିଁକି ମୋତେ ଜଣାଗଲାନି? ସେ ଯଦି ଏଇ ପାଠ ପଢ଼ିବା ପ୍ରତି ଏତେ କନସିୟସ୍ ଥିଲା, ତାହେଲେ 10 ଦିନ ଆଜି ପର୍ଯ୍ୟନ୍ତ ମିସ୍ କଲାନି, 10 ଦିନ ମିସ୍ କରିବା ଗୋଟେ ଲେକ୍ଚର, ସେଇ ଲେକ୍ଚର ହୁଅନ୍ତି, ସେ ଡିପାର୍ଟମେଣ୍ଟ ଲେକ୍ଚର ହୁଅନ୍ତୁ କି ମା ଯିଏ ହଉ, ତାଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ହୋଇଥିବ, ସେ ଡାଇରେକ୍ଟ କାହିଁକି ପିଲାଟା ହେଲା, ସେ ଜଣେଇବାର ଥିଲା କି? ଏମାନେ ଯଦି ଜାଣିଲେ ମୋତେ ବି ଜଣେଇବାର ଥିଲା, ହୁଏତ ସେ 10 ଦିନ ଯାଏ ମୁଁ ଅପେକ୍ଷା କରିନଥାନ୍ତି, ମୁଁ ଯାଇଥାନ୍ତି ତା ଭିତରେ ମୋ ପିଲାର କ'ଣ ଅସୁବିଧା ହେଇଛି, ତାର ମାନସିକତା କରିଛି, ହୁଏତ ଜାଣିଥିଲେ ମୁଁ କେତେଦିନ ଘରକୁ ନେଇ ଆସିଥାନ୍ତି, ସିଏ ଜଣେଇଲାନି। ତେଣୁ ମୋର ନିଶ୍ଚିନ୍ତ ରୂପେ ଯେହେତୁ ତାପରେ ମୁଁ ଶୁଣିବାକୁ ପାଇଲି ମୋ ସାନ ଝିଅ ସେ ସବୁ କଥା ଆଜ୍ଞା କୁହେ, କିନ୍ତୁ ଏଇ ଜିନିଷଟା ମୋତେ କହିଲାନି, ତାର ଭୟ ଥିଲା ଯେ ମୁଁ ତାକୁ ନେଇ ଆସିବି। ଆଜ୍ଞା ଜାଣିଥିଲେ ତ ମୁଁ ନିଶ୍ଚୟ ନେଇ ଆସିଥାନ୍ତି, ଗୋଟେ ମା ହିସାବରେ ମୁଁ କେବେ ବି ଛାଡ଼ିନି, ଫାର୍ଷ୍ଟ ଟାଇମ୍ ଯାଇଛି, ନେଇ ଆସିଥାନ୍ତି, ଏଇ ଭୟରେ କହିଲା। କିନ୍ତୁ ମୋ ସାନ ଝିଅ କହିଲା ଯେ ବୋଉ ସେ ଦିଦି କହୁଥିଲା ଯେ ତାକୁ 3ଟା ପିଲା ହଇରାଣ କରୁଛନ୍ତି, ପାଠ ପଢ଼େଇ ଦେଉନାହାନ୍ତି, ତା ସାନ ଆଇ ବଡ଼ ଆଇକି କହିଥିଲା, କାହିଁକି ପଢ଼େନା ନା, ମୋତେ ତା କଲେକ୍ଟର ଡାକୁଛନ୍ତି, IPS କରିବୁ, କଲେକ୍ଟର ହବୁ, ବହୁତ ବହୁତ ପ୍ରକାର ତାକୁ ପରିହାସ କରୁଛନ୍ତି। ଆଉ ତାର ଗୋଟେ ହେଉଛି ମୁଁ ଯେତିକି ଜାଣିଛି, ସେ କାହା କଥାକୁ ଆଜ୍ଞା ସହ୍ୟ କରିପାରେନି, ସେଇଟା ତାଙ୍କୁ ମାନସିକ ଜଣାପଡ଼ୁଛି ଯେ ସେ କେତେ ଡେସପରେଟଲି ପ୍ରିପେୟାର କରୁଥିଲେ କି IPS ହେବେ, UPSC କ୍ଲିୟର କରିବେ।